ଯାଜପୁରର ବିରଜା ମନ୍ଦିର ହେବ ସୌନ୍ଦର୍ଯ୍ୟକରଣ, ବଦଳିବ ଚତୁଃପାର୍ଶ୍ୱର ରୂପରେଖ। ଏଥିଲାଗି ସମସ୍ତ ପ୍ରସ୍ତୁତ ଶେଷ ହୋଇଥିବା ବେଳେ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଆନନ୍ଦ ବଜାର ଭଙ୍ଗା କାର୍ଯ୍ୟ ଜାରି ରହିଛି। ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 6.5 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। ମନ୍ଦିର ଭିତରେ ଥିବା ଦୋଳମଣ୍ଡପ, ମୁକ୍ତିମଣ୍ଡପ, କାର୍ଯ୍ୟାଳୟ, ଭୋଗ ଦୋକାନ ଆଦି ଅତ୍ୟାଧୁନିକ ଶୈଳୀରେ ନିର୍ମାଣ ହେବ। କିପରି ନୂତନ ଶୈଳୀରେ ମନ୍ଦିରର ଶୋଭା ବର୍ଦ୍ଧନ ହୋଇ ଭକ୍ତଙ୍କୁ ଆକୃଷ୍ଟ କରିବ, ସେ ସମ୍ପର୍କରେ ମନ୍ଦିର ପ୍ରଶାସନ ଦେଖାଇଥିବା ଡେମୋକୁ ସମସ୍ତେ ସ୍ୱୀକୃତି ଦେଇଥିବା ସେବାୟତ ପରିଷଦ ମୁଖ୍ୟ କହିଛନ୍ତି। ତେବେ ବିରଜା ମନ୍ଦିରର ବିକାଶ ପାଇଁ ବାରମ୍ବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପରେ ରାଜ୍ୟ ସରକାର ମନ୍ଦିରର ବିକାଶ ଲାଗି 7 କୋଟିରୁ ଉର୍ଦ୍ଧ୍ୱ ରାଶି ପ୍ରଦାନ କରିଛନ୍ତି। ମାଆଙ୍କ ପାଇଁ ଯାହା କିଛି ଉନ୍ନତି ହେବ ବହୁତ ଖୁସି ଲାଗିବ ଆଉ ବହୁତ ଆନନ୍ଦର କଥା। ସବୁ ମନ୍ଦିର ଡେଭଲପ୍ ହେବା ସମୟରେ ବିରଜା ମନ୍ଦିର ଡେଭଲପ୍ ହେଉଛି ବା ଆଗକୁ ବଢ଼ୁଛି, ସୌନ୍ଦର୍ଯ୍ୟକରଣ ହେଉଛି। ଆମେ ଛାଡ଼ୁଛେ ଆହୁରି ଟିକେ ଅଧିକ ହେଲେ ବି ଆହୁରି ମାନେ ଖୁସି ଲାଗନ୍ତା ଆଉ ଯାତ୍ରୀମାନଙ୍କ ସବୁ ଯେଉଁ ସୁବିଧା ହୁଅନ୍ତା। ସମସ୍ତ କିଛି ଯାତ୍ରୀ ହେଉଛି ମୁଖ୍ୟ, ଯାତ୍ରୀକି ନେଇକି ଆମର ସେବା ପୂଜା ବା ଭଲମନ୍ଦ ସବୁକିଛି। ମୁଁ ଏହା ଆକର ବହୁତ ଖୁସି ହୁଁ। ସରକାର ଦ୍ୱାରା ଯେଉଁ 7 କରୋଡ଼ ରୁପିଜ୍ ଏହାକେ ଲିଏ ପ୍ରୋଭାଇଡ଼େଡ଼ ହେ ଉସକେ ବିଷୟ ମେଁ ବସ୍ ମୁଝେ ୟେ କହନା ହେ କି ମନ୍ଦିର କି ରଖ ରଖାଓ, ମନ୍ଦିର କି ସୁବ୍ୟବସ୍ଥା, ସାଫ ସଫାଇ ପର ବିଶେଷ ଧ୍ୟାନ ଦିଆ ଯାଏ, ପର୍ଯ୍ୟଟକଙ୍କ ଲିଏ ବିଶେଷ ବ୍ୟବସ୍ଥା କି ଯାଏ। ମା ବିରଜାଙ୍କ କ୍ଷେତ୍ର ହେଉଛି ଦେଶର 68ଟି ଓ ରାଜ୍ୟର 18ଟି ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ଏଠାରେ ନାଭି କ୍ଷେତ୍ରରେ ପିଣ୍ଡଦାନ କଲେ ପିତୃପୁରୁଷ ସ୍ୱର୍ଗଗାମୀ ହୁଅନ୍ତି ବୋଲି ବିଶ୍ୱାସ ରହିଥିବା ବେଳେ ଏହା ଗଦାକ୍ଷେତ୍ର ଭାବେ ପରିଚିତ। ପୁରାତନ କାଳରୁ ଥିବା ଏହି ମନ୍ଦିରକୁ ନୂଆ ରୂପ ଦିଆଯିବାକୁ କାର୍ଯ୍ୟ ଆରମ୍ଭ ହୋଇଛି, ଯାହାଦ୍ୱାରା ମନ୍ଦିରର ପ୍ରସିଦ୍ଧି ଆହୁରି ବଢ଼ିବ ବୋଲି ଉପଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟି ଜ୍ୟୋତିଶଙ୍କର ମହାପାତ୍ର କହିଛନ୍ତି। ଅନ୍ୟପଟେ ବାହାରୁ ଆସୁଥିବା ପର୍ଯ୍ୟଟକ ବିରଜା ମନ୍ଦିରର ନବକଳବରକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ବର୍ତ୍ତମାନ ମନ୍ଦିରର ଯେଉଁ ସୌନ୍ଦର୍ଯ୍ୟକରଣ କାମ ଚାଲିଛି ଏଇଟା ବହୁତ ଆଗରୁ ତାର ପରିକଳ୍ପନା କରାଯାଇଛି ଏବଂ 7 କୋଟିରୁ ଅଧିକା ଟଙ୍କା ମଧ୍ୟ ଆସିଛି ବର୍ତ୍ତମାନ ସୁଦ୍ଧା, ଯାହା ମୋର ମନ୍ଦିର କର୍ମକର୍ତ୍ତା ତଥା ଯେଉଁ ସଂସ୍ଥା କାର୍ଯ୍ୟ କରୁଛନ୍ତି ତାଙ୍କ ସହିତ ଆଲୋଚନାରୁ ମୋତେ ଯାହା ତଥ୍ୟ ପ୍ରାପ୍ତ ହୋଇଛି। ଆମେ ପାଇଁ ଗୋଟେ ଖୁସିର ବିଷୟ, ଯାଜପୁରବାସୀଙ୍କ ପାଇଁ ଗୋଟେ ଗର୍ବର ବିଷୟ ଯେ ଆମର ସବୁଠୁ ପୁରୁଣା ମନ୍ଦିରର ପୁନରୁଦ୍ଧାର ପାଇଁ ଏତେ ଗୁଡ଼ିଏ ପଇସା ଖର୍ଚ୍ଚ ହେଉଛି। ତ ମୋର ବିଶ୍ୱାସ ଯେତେବେଳେ ସେ କାର୍ଯ୍ୟକ୍ରମଟା ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ସମ୍ମୁଖରେ ପ୍ରସ୍ତୁତ ହୋଇକରି ଆସିବ ଏବଂ ତା'ର ପରିପ୍ରକାଶ ଘଟିବ, ଯେଉଁ ଉନ୍ନତିକରଣ ଚାଲିଛି ସେସବୁ ଜିନିଷ ହୋଇଯିବ, ସେତେବେଳେ ନିଶ୍ଚୟ ଏଇଟା ଆମ ଯାଜପୁରବାସୀଙ୍କ ପାଇଁ ତଥା ସାରା ଓଡ଼ିଶାବାସୀଙ୍କ ପାଇଁ ଏବଂ ଭାରତବାସୀଙ୍କ ପାଇଁ ଗୋଟେ ଦର୍ଶନୀୟ ସ୍ଥାନ ରହିବ। ମାଆଙ୍କ ପୀଠରେ ଆରମ୍ଭ ହୋଇଥିବା ଏହି ଉନ୍ନୟନ କାର୍ଯ୍ୟ ଶାରଦୀୟ ଦୁର୍ଗା ପୂଜା ପୂର୍ବରୁ ସାରିବାକୁ ଲକ୍ଷ୍ୟ ରଖାଯାଇଛି, ଯାହାକି ମାଆଙ୍କ ପୀଠର ବିକାଶ ସହ ଜିଲ୍ଲାକୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ାଇବ। ଯାଜପୁରରୁ ପରମେଶ୍ୱର ବେହୁରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।